ପଡ଼ିଲା ନକଲି ଜର୍ଦ୍ଦା ସହ ଗାଡ଼ି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ଗଜେନ୍ଦ୍ରପୁର ନିକଟରୁ ନକଲି ଜର୍ଦ୍ଦା ବୋଝେଇ ହୋଇ ଯାଉଥିବା ଏକ ଗାଡ଼ି ଜବତ କରିଛି। ତେବେ ଗାଡ଼ି ଚାଳକ ଓ ଜର୍ଦ୍ଦା ବେପାରୀ ଫେରାର ହୋଇଯାଇଛନ୍ତି। ପୁଲିସ ଏହାର ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲାରେ ବ୍ୟାପକ ନକଲି ଜର୍ଦ୍ଦା କାରବାର ହେଉଥିବା ଅଭିଯୋଗ ପରେ ପୁଲିସ ପକ୍ଷରୁ ତନାଘନା ଜାରି ରହିଛି। ବିଭିନ୍ନ ଥାନା ପକ୍ଷରୁ ଚଢ଼ଉ ମଧ୍ୟ ଜାରି ହେଉଛି। ତେବେ କିପରି ଏ ନକଲି ଜର୍ଦ୍ଦା କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ ସେ ନେଇ ପୁଲିସର ଚିନ୍ତା ବଢ଼ିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଉଦ୍ଧାର ହେଲା ମହିଳାଙ୍କ ଝୁଲନ୍ତା ମୃତଦେହ। ଝିଅକୁ ହତ୍ୟା କରିଛନ୍ତି ଶାଶୁଘର ଲୋକେ ବୋଲି ଝିଅର ବାପା କଲେ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦୁବାଲି ଥାନା ପୁଲିସ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ମୃତା ମହିଳା ଚାନ୍ଦୁବାଲି ଥାନା ଅନ୍ତର୍ଗତ ପଣସପଡ଼ା ଗ୍ରାମର ଶରତ ମହାନ୍ତିଙ୍କ ପତ୍ନୀ ସୁଜାତା ମହାନ୍ତି ବୋଲି ଜଣାପଡ଼ିଛି। ମୃତ୍ୟୁକୁ ନେଇ ସୁଜାତାଙ୍କ ବାପା ବୁଧଦେବ ଶ୍ୱଶୁର ଘର ଲୋକେ ତାଙ୍କ ଝିଅକୁ ମାରିଦେଇଛନ୍ତି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚାନ୍ଦୁବାଲି ପୁଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ସୁଜାତାଙ୍କ ଶବ ବ୍ୟବଚ୍ଛେଦ କରାଇଛି। ଅନ୍ୟପକ୍ଷରେ ସୁଜାତାଙ୍କ ଶାଶୁଘରର ତିନି ଜଣ ଲୋକଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ପୋଷ୍ଟମର୍ଟମ୍ ରିପୋର୍ଟ ମିଳିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀଣୀ ପ୍ରଜ୍ଞା ମହାନ୍ତି ସୂଚନା ଦେଇଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।